ରାଜେଶ, ଆକାଶ, ରୋହନ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନେ କଲେଜରେ ପାଠ ପଢ଼ୁଥିଲେ। ଶୀତଦିନ ଛୁଟିରେ ସେମାନେ ଘରକୁ ବୁଲିବାକୁ ଆସିଥାନ୍ତି। ସେମାନେ ସମସ୍ତେ ଧନୀ ଘରର ପିଲା ଥିଲେ। ସେମାନେ ଅଧିକ ମଜାମସ୍ତି କରିବାକୁ ଭଲ ପାଉଥିଲେ। ଛୁଟିରେ ସେମାନେ ସବୁବେଳେ ସାଙ୍ଗ ହେଇକି ବିଭିନ୍ନ ଜାଗା ବୁଲିବାକୁ ଯାଇଥାନ୍ତି। ଏଥର ଶୀତ ଛୁଟିରେ ମଧ୍ୟ କୌଣସି ଏକ ଭଲ ଜାଗାକୁ ବୁଲିବାକୁ ପ୍ଲାନ୍ କରୁଥିବା ବେଳେ ହଠାତ୍ ରାଜେଶର ମୁଣ୍ଡରେ ଏକ ଜାଗା କଥା ମନେ ପଡ଼ିଲା, ଯେଉଁଟା ସେ ଥରେ ତା ବଡ଼ ଭାଇଠାରୁ ଶୁଣିଥିଲା। ସେ ଜାଗାଟା ଥିଲା ଏକ ଭୂତିଆ ବଙ୍ଗଳା, ଯେଉଁଟାକି ହରିପୁରରେ ଥିଲା। ସେ ତିନି ଜଣ ସାଙ୍ଗ ଭୂତକୁ ବିଶ୍ୱାସ କରୁନଥିଲେ। ସେମାନେ ବହୁତ ସାହସୀ ଥିଲେ। ରାଜେଶ ଠାରୁ ସେ ଜାଗା କଥା ଶୁଣି ସେଠାକୁ ଯିବାକୁ ପ୍ଲାନ୍ କଲେ। ସେମାନେ ଯିବାକୁ ବାହାରିଲେ। ସେମାନେ ସକାଳ 10ଟାରୁ ବାହାରିଲେ ଆଉ ସନ୍ଧ୍ୟା 6ଟାରେ ପହଞ୍ଚିଲେ। ସେ ଜାଗାଟା ତାଙ୍କ ଘରଠାରୁ ବହୁତ ଦୂରରେ ଥିଲା। ସେମାନେ ଆଗରୁ ସେଠି ଥିବା ଗୋଟିଏ ହୋଟେଲରେ ରହିବେ ବୋଲି 3ଟି ଟିକେଟ୍ ବୁକିଂ କରିଦେଇଥିଲେ। ସେଠାରେ ସେମାନେ 2 ଦିନ ରହିବେ ବୋଲି ଭାବିଥିଲେ। ହୋଟେଲର କିଛି ଦୂରରେ ସେହି ଭୂତିଆ ବଙ୍ଗଳାଟିଏ ଥିଲା। ସେମାନେ ସେଠି ପହଞ୍ଚି ରାତିରେ ସେ ଭୂତିଆ ବଙ୍ଗଳାକୁ ବୁଲିବାକୁ ଯିବେ ବୋଲି ଭାବିଥିଲେ। ସେମାନେ ହରିପୁରର ସେ ହୋଟେଲରେ 6ଟାରେ ପହଞ୍ଚିଲେ। ତାପରେ ସେଠି ଖାଇ ପିଇ 8ଟାରେ ବଙ୍ଗଳାକୁ ଯିବେ ବୋଲି ବାହାରିଲେ। ସେହି ସମୟରେ ରୋହନ ସେମାନଙ୍କୁ କହିଲା କି ଆମେ କାଲି ସକାଳେ ଗଲେ ହବନି, ଏତେ ରାତିରେ ଯିବାଟା ଠିକ୍ ହବନି। କିନ୍ତୁ ସେ 2 ଜଣ ତାର ମଜାକ ଉଡ଼ାଇଲେ ଆଉ କହିଲେ କି ପିଲାଟାକୁ ଡର ଲାଗୁଛି। ଏହା ଶୁଣି ରୋହନ ରାଗିଗଲା ଆଉ କହିଲା, ମୋତେ ଡର ଲାଗେନି, ମୁଁ ତମ 2 ଜଣଙ୍କଠୁ ବେଶୀ ସାହସୀ। ଏହା କହି 3 ଜଣ ସାଙ୍ଗ ହୋଇ ଭୂତ ବଙ୍ଗଳାକୁ ବୁଲିବାକୁ ଗଲେ। ସେଠାରେ ଥିବା ସିକ୍ୟୁରିଟି ସେମାନଙ୍କୁ ଯିବାକୁ ମନା କରେ ଏବଂ କହେ 20 ବର୍ଷ ହେଲାଣି ଏଠାକୁ କେହି ଆସନ୍ତିନି, ତମେ ସେ ଘରକୁ ଯାଅନି, ମୁଁ ମଧ୍ୟ 10ଟା ପରେ ଏଠୁ ପଳାଇବି। କିନ୍ତୁ ସେମାନେ ସିକ୍ୟୁରିଟିର କଥା ମାନିଲେନି ଆଉ ସେ ସିକ୍ୟୁରିଟିକୁ ଧୋକା ଦେଇ ସେ ବଙ୍ଗଳା ଭିତରକୁ ପଶିଗଲେ। କୁହନ୍ତି ନା ବେଳେବେଳେ କୌଣସି ଜିନିଷ ଅଧିକ ହେଲେ କ୍ଷତିକାରକ। ସେ ବଙ୍ଗଳାଟି ବହୁତ ପୁରୁଣା ଥିଲା। ବହୁତ ଦିନ ହେଲା ସେ ବଙ୍ଗଳାକୁ କେହି ଯିବା ଆସିବା କରୁନଥିବାରୁ ଚାରିଆଡ଼େ ବୁଢ଼ିଆଣୀ ବସା ବାନ୍ଧି ଯାଇଥିଲା। ସବୁଆଡ଼େ ଧୂଳିମଳି। ତଥାପି ସେମାନେ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ବଙ୍ଗଳା ଭିତରକୁ ଗଲେ। ବଙ୍ଗଳା ଭିତରେ ବହୁତ ବଡ଼ ବଡ଼ ରୁମ୍ ମଧ୍ୟ ଥିଲା। ସେଠି ସେମାନେ ଗୋଟିଏ ରୁମ୍ ପାଇଲେ ଯେଉଁଥିରେ ତାଲା ଲଗା ହୋଇଥିଲା ଆଉ ବହୁତ କଳା ସୂତା ମଧ୍ୟ ବନ୍ଧା ହୋଇଥିଲା। କିନ୍ତୁ ସେମାନେ ସେ ଘରକୁ ଏତେ ଧ୍ୟାନ ନ ଦେଇ ଆଗକୁ ଚାଲିଲେ। ସିଡ଼ି ଉପରକୁ ଗଲେ ଆଉ ଉପରେ ଥିବା ରୁମ୍ର କବାଟ ଖୋଲି ଦେଖିଲା ବେଳକୁ ରୁମ୍ ଗୁଡ଼ା ସବୁ ପରିଷ୍କାର ଥିଲା। ସେମାନେ ଟିକେ ଆଶ୍ଚର୍ଯ୍ୟ ହେଲେ, ଘରେ ସବୁ ଜାଗା ଅପରିଷ୍କାର ହେଲେ ଉପର ରୁମ୍ ଗୁଡ଼ା ସବୁ ଏତେ ସଫା କିପରି ଅଛି। ସେମାନେ ସେ ରୁମ୍କୁ ଗଲେ ଆଉ ସେଠାରେ ଥିବା ଖଟ ଉପରେ ବସିଲା ମାତ୍ରେ ସେମାନଙ୍କୁ ବହୁତ ଜୋରରେ ନିଦ ଲାଗିଲା। ସେମାନେ ସେହି ଖଟ ଉପରେ ଶୋଇପଡ଼ିଲେ। ଠିକ୍ ରାତି 11:30ରେ ରୋହନକୁ କିଛି ଶବ୍ଦ ଶୁଣାଗଲା। ତାର ନିଦ ହଠାତ୍ ଭାଙ୍ଗିଗଲା। ସେ ଉଠିକି କୋଉଠୁ ଶବ୍ଦ ଆସୁଛି ବୋଲି ଜାଣିବା ପାଇଁ ବାହାରକୁ ବାହାରିଲା। ହେଲେ ତାପରେ ଆଉ କିଛି ଶବ୍ଦ ହେଲାନି। ତେଣୁ ସେ ପୁଣି ରୁମ୍କୁ ଫେରି ଆସି ଶୋଇବାକୁ ଚେଷ୍ଟା କରୁଥିଲା। ଠିକ୍ ସେହି ସମୟରେ ପୁଣି ଶବ୍ଦ ଶୁଣିବାକୁ ପାଇଲା। ସେ ତାର 2 ସାଙ୍ଗକୁ ଉଠାଇଲା ଆଉ କହିଲା, କିଛି ଗୋଟେ ଶବ୍ଦ ଶୁଭିଲା, ଚାଲ ଦେଖିବା। ସେ ଶବ୍ଦ ବହୁତ ଜୋରରେ ଶୁଭିବାକୁ ଲାଗିଲା। ସେମାନେ ଦେଖିଲେ ଯେ ଯେଉଁ କବାଟରେ ତାଲା ଲଗା ହୋଇଥିଲା, କଳା ସୂତା ବନ୍ଧା ହୋଇଥିଲା, ସେଇଠୁ ହିଁ ଏହି ଶବ୍ଦ ବାହାରୁଛି। ସେମାନେ ଧାଇଁ ଯାଇ ସେ କବାଟ ଆଗରେ ଛିଡ଼ା ହୋଇଗଲେ। ରାଜେଶ ଏହା ଦେଖି ବହୁତ ଡରି ଯାଇଥିଲା। ଆକାଶ ସେ ତାଲା ଖୋଲି ରୁମ୍ରେ କ'ଣ ହେଉଛି ବୋଲି ଜାଣିବା ପାଇଁ ଚାହିଁଲା। ହେଲେ ରୋହନ ତାକୁ ମନା କଲା ଆଉ କହିଲା କି ଏ ଘର ମୋତେ ଠିକ୍ ଲାଗୁନି, ଚାଲ ଏଠୁ ପଳାଇବା। ହେଲେ ଆକାଶ ତା କଥା ଶୁଣିଲାନି ଆଉ ପଥର ଆଣିବାକୁ ଘର ବାହାରକୁ ପଳାଇଲା ଆଉ ଗୋଟିଏ ବଡ଼ ପଥର ଆଣି ସେ ତାଲା ଭାଙ୍ଗିବାକୁ ଚେଷ୍ଟା କଲା।
ସେ ତାଲାଟିକୁ ଭାଙ୍ଗିଦେଲା ଏବଂ ତାଲାଟିକୁ ଭାଙ୍ଗିଦେବା ମାତ୍ରେ ହଠାତ୍ ସେ ଘରର ସବୁ ଜିନିଷ ଉଡ଼ିବାକୁ ଲାଗିଲା। ବହୁତ ଜୋରରେ ପବନ ବହିବାକୁ ଲାଗିଲା। ସେମାନେ ଏହା ଦେଖି ସଙ୍ଗେ ସଙ୍ଗେ ସେଠୁ ଦୌଡ଼ିବାକୁ ଲାଗିଲେ ଆଉ ଘର ବାହାରକୁ ପଳାଇଲେ। ବାହାରକୁ ଆସିଲା ବେଳକୁ ଦେଖିଲେ ଯେ ସବୁ ରାସ୍ତା ବନ୍ଦ ହୋଇଯାଇଛି। ଶୀତ ରାସ୍ତା ଯୋଗୁଁ ରାସ୍ତା ବରଫ ଜମା ହୋଇଛି ଆଉ କୁହୁଡ଼ି ଯୋଗୁଁ ଚାରିଆଡ଼େ କିଛି ଦିଶୁନଥାଏ। ଏତେ ଜୋରରେ ଶୀତ ହେଉଥିଲା ଯେ ବାହାରେ ରହିବା ସେମାନଙ୍କ ପାଇଁ କଷ୍ଟକର ଥିଲା। ତେଣୁ ପୁଣି ସେ ବଙ୍ଗଳା ଭିତରକୁ ଗଲେ ଆଉ ତାପରେ ସେଠି ଠିଆ ହୋଇଥିବା ଜଣେ ସ୍ତ୍ରୀ ଲୋକକୁ ଦେଖି ଭୟରେ ଥରିବାକୁ ଲାଗିଲେ। ସେହି ସ୍ତ୍ରୀ ଲୋକଟି ସେମାନଙ୍କୁ ଅନାଇଲା ବେଳକୁ 3 ଜଣ ସେ ସ୍ତ୍ରୀ ରୂପ ଦେଖିକି ସେଠି ବେହୋସ ହୋଇଗଲେ। ଧୀରେ ଧୀରେ ସକାଳ ହେବାକୁ ଲାଗିଲା। ସିକ୍ୟୁରିଟି ସକାଳେ ଆସି ଦେଖିଲା ବେଳକୁ 2 ଜଣ ବେହୋସ ହୋଇ ବଙ୍ଗଳାର ବାହାରେ ପଡ଼ିଥିଲେ। ସିକ୍ୟୁରିଟିଟି ସେମାନଙ୍କୁ ଉଠାଇଲା। ସେମାନେ 2 ଜଣ ଉଠିଲେ, ହେଲେ ରୋହନକୁ ପାଇଲେ ନାହିଁ। ସେମାନେ ସେହି ରାତିରେ ଘଟିଥିବା ଘଟଣା ସବୁ ସିକ୍ୟୁରିଟିକୁ କହିଲେ। ଶେଷରେ ସେମାନେ ସେହି ବଙ୍ଗଳାକୁ ଯାଇ ରୋହନକୁ ଖୋଜିବାକୁ ଲାଗିଲେ ଏବଂ ସେମାନେ ଦେଖିଲେ ଯେ ରୋହନ ଗୋଟିଏ ରୁମ୍ରେ ବସି ବିକଟାଳ ଶବ୍ଦ କରୁଛି। ସେମାନେ ଜାଣି ଯାଇଥିଲେ ଯେ ତାଙ୍କ ସାଙ୍ଗ ରୋହନ ଉପରେ ସେ ଆତ୍ମାର ସାୟା ଅଛି, ସେଥିପାଇଁ ସେ ଏପରି ହେଉଛି। ତେଣୁ ଚୁପଚାପ ସେମାନେ ସେହି ବଙ୍ଗଳାରୁ ବାହାରି ଆସିଲେ ଆଉ ସିକ୍ୟୁରିଟିକୁ କିଛି କରିବାକୁ କହିଲେ। 2 ଜଣଙ୍କ ଅନୁରୋଧ କ୍ରମେ ସିକ୍ୟୁରିଟି କିଛି ଦୂରରେ ଥିବା ବାବାଙ୍କୁ ଡାକିବାକୁ ଗଲେ। ତାଙ୍କ ସହ 2 ଜଣ ସାଙ୍ଗ ବି ଗଲେ, କିନ୍ତୁ ବାବା ଆସିବାକୁ ମନା କରିଦେଲେ ଆଉ କହିଲେ ସେ ଘରେ ଥିବା ପ୍ରେତାତ୍ମାକୁ ବହୁତ ତନ୍ତ୍ରବିଦ୍ୟା ଦ୍ୱାରା ତାକୁ ଶାନ୍ତ କରାଯାଇଥିଲା। ତମେ ସେ ଘର ତାଲା ଖୋଲି ବହୁତ ବଡ଼ ଅପରାଧ କରିଛ। ଏବେ ସେ ତମ ଭିତରୁ କାହାକୁ ବି ଛାଡ଼ିବନି। ଏ କଥା ଶୁଣି 2 ଜଣ ସାଙ୍ଗଙ୍କ ହୋସ ଉଡ଼ିଯାଏ ଓ ନିରାଶ ହୋଇ ଫେରିବାକୁ ଲାଗନ୍ତି।